ଏକ ଏମିତି ସ୍ଥାନ ଯେଉଁଠାରେ ବିମାନ ଓ ଜାହାଜ ଅଚାନକ ଭାବରେ ଅଦୃଶ୍ୟ ହୋଇଯାଏ। କେହି କହେ ଏଠି ଏଲିନ୍ ଅଛି ତ କେହି କହେ ଏହା ଅତିଜ୍ଞାନ ଶକ୍ତିର କାମ। କିନ୍ତୁ ସତ କ'ଣ? ଆଜି ଆମେ ଖୋଜିବା ଏହି ଅଦୃଶ୍ୟ ତ୍ରିକୋଣର ଗମ୍ଭୀର ରହସ୍ୟ। ବରମୁଡା ଟ୍ରାଙ୍ଗେଲ୍ ଆଟଲାଣ୍ଟିକ୍ ସାଗର ମଧ୍ୟରେ ଅବସ୍ଥିତ ଏକ ଅଞ୍ଚଳ ମିଆମି ୟୁଏସ୍ଏ ବର୍ମୁଡା ଦ୍ୱୀପ ଓ ସାନ୍ ଜୁଆନ୍କୁ ଯୋଡ଼ି ଏକ ତ୍ରିଭୁଜ ତିଆରି କରିଥାଏ। ଏହି ଅଞ୍ଚଳ ପ୍ରଥମ ରହସ୍ୟମୟ ହେବା ଆରମ୍ଭ କଲା 20th ସେଞ୍ଚୁରୀରେ। ବର୍ମୁଡା ଟ୍ରାଙ୍ଗେଲ୍ ଆଜି ଯାଏଁ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ରହିଛି ଏକ ଅନୁସନ୍ଧାନର ବିଷୟ। ଏହା ହେଉଛି 1945 ମସିହାର ଘଟଣା, ଯେଉଁଠାରେ କି ଫ୍ଲାଇଟ୍ 19 ନାମକ 5ଟି ୟୁଏସ୍ ନେଭିର ବିମାନ ଏଠାକୁ ଟ୍ରେନିଂ ମିଶନରେ ଥିଲେ। ଏହାପରେ ସେମାନେ ଅଦୃଶ୍ୟ ହୋଇଗଲେ ଏବଂ ଯେଉଁ ବିମାନ ସେମାନଙ୍କୁ ଖୋଜିବାକୁ ଗଲା ତାହା ବି ଫେରିଲା ନାହିଁ। ସେହିପରି ଆଉ ଗୋଟିଏ କେସ୍ ହେଲା 1918 ମସିହାରେ ୟୁଏସ୍ଏସ୍ ସାଇକ୍ଲୋପ୍ ନାମକ ଏକ ବଡ଼ ଜାହାଜ ଯେଉଁଥିରେ 300ରୁ ଅଧିକ ଲୋକ ଥିଲେ। କୌଣସି ବି SOS ସିଗ୍ନାଲ ନ ଦେଇ ବିପଦା ହୋଇଗଲା। ମୋଟ କରି ଏପରି ଶତାଧିକ ଘଟଣା ଦାଖଲ ଅଛି, ଯାହାର କି କୌଣସି ସ୍ପଷ୍ଟ ବ୍ୟାଖ୍ୟା ମିଳିନି। ତେବେ ବର୍ମୁଡା ଟ୍ରାଙ୍ଗେଲ୍ ସମ୍ପର୍କରେ କ'ଣ ରହିଛି ବୈଜ୍ଞାନିକମାନଙ୍କ ମତ? According to ମିଥେନ୍ ଗ୍ୟାସ୍ ଥିଓରି, ସମୁଦ୍ର ତଳରୁ ମିଥେନ୍ ଗ୍ୟାସ୍ ଉପରକୁ ଆସି ଜଳକୁ ହାଲୁକା କରି ଜାହାଜକୁ ଡୁବାଇ ପାରିବ। ସେକେଣ୍ଡ ପଏଣ୍ଟ ହେଉଛି ଭୂଚୁମ୍ବକୀୟ ଘଟଣା। ଏହି ଅଞ୍ଚଳରେ ଚୁମ୍ବକୀୟ କ୍ଷେତ୍ର ଅସାଧାରଣ ଭାବରେ କାର୍ଯ୍ୟ କରିଥାଏ, ଯାହାକି ନେଭିଗେସନ୍ ଉପକରଣକୁ ଭ୍ରମ ଦେଇଥାଏ। ଆଉ ଥାର୍ଡ ପଏଣ୍ଟ ହେଉଛି ପ୍ରାକୃତିକ ଝଡ଼ ଓ ପାଣିପାଗ। ଅଚମ୍ବା ଝଡ଼ ବା ବିଦ୍ୟୁତ୍ ଝଟକା ବି ଦୁର୍ଘଟଣାର ଏକ କାରଣ ହୋଇପାରେ। କିନ୍ତୁ ଏତେ ଭୟ କାହିଁକି? ଏହି ଅଞ୍ଚଳରେ ଘଟୁଥିବା ଘଟଣା ମାନେ କିଛି ଅସାଧାରଣ। ଅନ୍ୟ ଅଞ୍ଚଳ ସହ ତୁଳନା କଲେ ଏହା ବେଶୀ ନୁହେଁ, କିନ୍ତୁ ମିଡ଼ିଆ, ଉପନ୍ୟାସ ଓ ସିନେମା ଏହାକୁ ଅଧିକ ରହସ୍ୟମୟ ଓ ଭୟଙ୍କର ବନାଇଛି। ତଥ୍ୟ ଓ ଗବେଷଣା ଅନୁଯାୟୀ ବର୍ମୁଡା ଟ୍ରାଙ୍ଗେଲ୍ ଏକ ରହସ୍ୟମୟ ସ୍ଥାନ ବେଶୀ ନୁହେଁ, କିନ୍ତୁ ଏହା ଆମ ମନରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଆପଣ କ'ଣ ଏ ଜାଗାକୁ ଯିବାକୁ ଚାହିଁବେ ତାହା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।